ସମସ୍ୟାର ଅନ୍ୟ ନାମ ଭଣ୍ଡାରୀଗଡ଼ିଆ ସାହି। ଗାଁକୁ ନା ଭଲ ରାସ୍ତାଟି ଅଛି ନା ପାନୀୟ ଜଳ। ବର୍ଷ ବର୍ଷ ପରେ ବି ପଡ଼ିନି ବିକାଶର ପାଦ ଚିହ୍ନ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତର ଭଣ୍ଡାରୀଗଡ଼ିଆ ସାହି କଥା। ଏହି ଗାଁରେ 20ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ମାତ୍ର ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସପନ। ସେହିପରି ବର୍ଷ ବର୍ଷ ପରେ ରାସ୍ତାଟିଏ ନିର୍ମାଣ ହୋଇନଥିବାରୁ ଯାତାୟାତ ପାଇଁ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମୁଁ ବାହା ହେଲା ଦିନରୁ ଆସିବାରୁ ଦେଖିନି ରାସ୍ତା ନାହିଁ କି ହେଉଛି। ବର୍ତ୍ତମାନ ପାଣିର ବି ସମସ୍ୟା, ଏଇକ୍ଷଣା ବହୁତ ଅସୁବିଧା, ଆମର ହଇରାଣ ହେଉଛୁ। ଗାଁ ଗାଁ କି ବୁଲୁଛୁ, ପାଣି ଆଣୁଛୁ, ପିଲା ଛୁଆ ଗାଧେଇବା ପାଇଁ ବହୁତ ବି ଅସୁବିଧା। ଆଉ ସରପଞ୍ଚକୁ ଦରଖାସ୍ତ ଦେନୁ, ୱାର୍ଡ଼ ମେମ୍ବର ନାଇଁ ଯେଉଁ ବିଡ଼ିଓକୁ ଦେନୁ। ବିଡ଼ିଓକୁ ଦେଲା ପରେ କହିଲେ ଆମେ ଯିମୁ ଇନକ୍ୱାରି କରିବାକୁ, ଆଜି ପର୍ଯ୍ୟନ୍ତ ସାର୍ ଆସିନାହାନ୍ତି। ଆଉ ଆମେ ବହୁତ ଅସୁବିଧା, ବିଡ଼ିଓରେ କହିଛୁ ଯଦି ସେ ନ ଆସିବେ ପିଲା ଛୁଆଙ୍କୁ ଧରିକି ଯାଇକି ଅନୁସରଣ କରିମୁ। ପାଣିର ସମସ୍ୟା ତ ବର୍ତ୍ତମାନ ପାଣି ନାହିଁ ଏଠି, ଆଉ ରାସ୍ତା ବି ନାହିଁ। ଦେଶ ସ୍ୱାଧୀନ ହେଲା ଦିନ ଠାରୁ ଆମେ ଏଠି ଦେଖୁଛୁ ରାସ୍ତା ନାହିଁ, ପାଣିର ଅସୁବିଧା ପ୍ରତି ଖରା ଦିନରେ ଏମିତି ହେଉଛି। ଆଉ ଏ ବର୍ଷ ଟୋଟାଲ ବି ପାଣି ଆମେ ପାଉନୁ, ବହୁତ ହଇରାଣ ହେଉଛୁ। ସେଇଥିପାଇଁ ଆପଣଙ୍କୁ ଜଣାଉଛୁ, ବିଡ଼ିଓଙ୍କୁ ଜଣାଇଲୁ, ସରପଞ୍ଚଙ୍କୁ ଜଣାଇଲୁ, ତଥାପି ଏପର୍ଯ୍ୟନ୍ତ ଟିକେ ଇନକ୍ୱାରି କରିବା ପାଇଁ ବି ଆସିନାହାନ୍ତି। ଆମେ ସାର୍ କ'ଣ କରିବୁ, ଏବେ ଆଉ କିଛି ଉପାୟ ନାହିଁ, ସମସ୍ତେ ଯାଇକି ବ୍ଲକ ଦୁଆର ମୁହଁରେ ଶାନ୍ତି ଅନୁସରଣ କରିବୁ ସାର୍। ଖରାଦିନେ ଉତ୍କଟ ହୋଇଛି ଜଳ କଷ୍ଟ, ମୁନ୍ଦାଏ ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ। ଗାଁରେ ଗୋଟିଏ ନଳକୂପ ଥିଲେ ବି ତାହା ମେଣ୍ଟାଇ ପାରୁନି ଗ୍ରାମବାସୀଙ୍କ ଶୋଷ। ଅନ୍ୟପଟେ ଖୁବ୍ ଶୀଘ୍ର ଗାଁକୁ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ। ସାର୍ ଆମର ଏଠି ବହୁତ ଅସୁବିଧା ଅଛି, ଆମ ଦେଶ ସ୍ୱାଧୀନ ହେଲା ଠାରୁ ଆମର ରାସ୍ତା ନାହିଁ, ପାଣି ନାହିଁ, ମୁଖ୍ୟ ଏଇଖୁଣି ପାଣି ପାଇଁ ଆମେ ବହୁତ ବ୍ୟସ୍ତ। ଆମ ଛୁଆ ପିଲା ଗାଁ ଗାଁ ବୁଲିକି ପାଣି ଆଣୁଛନ୍ତି, ବହୁତ ବ୍ୟତିବ୍ୟସ୍ତରେ ଅଛନ୍ତି। ଆମ କଥା କେହି ସରକାର ଲୋକ ବୁଝୁନାହାନ୍ତି, MLA ମନ୍ତ୍ରୀ ଯିଏ ଆସୁଛନ୍ତି ହଁ ହଁ କହୁଛନ୍ତି, ଭୋଟ ସରିଲା ବେଳକୁ ଆଉ ତାଙ୍କ ଦେଖା ଦର୍ଶନ ନାହିଁ, ଆସୁନାହାନ୍ତି। ଆମେ ସରପଞ୍ଚକୁ ନେଇକି ଦରଖାସ୍ତ ଦେଇଛୁ, BDOଙ୍କୁ ଦେଇଛୁ, ସେମାନେ କିଛି ଶୁଣୁନାହାନ୍ତି। ଇନକ୍ୱାରି କରିବାକୁ ଆସିଥିଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି କି କିଛି ବୁଝୁନାହାନ୍ତି, କାହିଁ କେଉଁଠି ଆମ ଦେଉଛନ୍ତି। ପ୍ରତ୍ୟେକ ଗାଁକୁ ତ ହେଇଗଲାଣି, ଆମର ତ ଏଠି କିଛି ନାହିଁ। ଦର୍ଦା ହରିଜନ ସାର୍, ଯେଉଁ ଟ୍ୟୁବ୍ୱେଲ୍ଟି ମୋର ନଲେଜକୁ ଆସିନାହିଁ କମ୍ପ୍ଲେନ୍, ତେଣୁ ଯଦି ଅଛି କମ୍ପ୍ଲେନ୍ ମୁଁ ତୁରନ୍ତ ତାକୁ ଦେଖିବି କ'ଣ ହେଇଛି। ତୁରନ୍ତ ତାର ଦେଖିଲା ପରେ ମୁଁ ତାକୁ ମରାମତି କରିବା ପାଇଁ ନିର୍ଦ୍ଦେଶ ଦେବି। ଆମର ଯେଉଁ ଅଛନ୍ତି ବ୍ଲକର ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆମର ମରାମତି କରିବା ପାଇଁ ତୁରନ୍ତ ତାକୁ ଜଣାଇବି ଆଉ। ନାହିଁ ନାହିଁ ର ଗାଁ ପହଞ୍ଚିନି ବିକାଶର ପାଦ ଚିହ୍ନ। କେବେ ଦୂର ହେବ ଗ୍ରାମବାସୀଙ୍କ ଜଳ କଷ୍ଟ, କେବେ ନିର୍ମାଣ ହେବ ଗାଁକୁ ରାସ୍ତା, ନା ବିକାଶର ଭୂଗୋଳ ପୋଥି ଭିତରେ ହଜିଯିବ ଗାଁର ଭାଗ୍ୟ, ତାହା ଏବେ ବଡ଼ ପ୍ରଶ୍ନ। ଯାଜପୁର କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।